ଦେଖନ୍ତୁ, ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ, ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ମୁଁ କେବଳ ମୋର ଗୋଟିଏ ବିଭାଗର ଦୁଇ ତିନୋଟି ତଥ୍ୟ ଖାଲି ଆପଣଙ୍କ ଆଗରେ ରଖିଦେଉଛି। ବାକି ଅନ୍ୟ କଥା ତ ନିଶ୍ଚିତ ଭାବରେ ଆପଣମାନେ 12 ତାରିଖ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ରକାର ବାର୍ତ୍ତା କରିବେ, ସେତେବେଳେ ଆପଣମାନେ ସମସ୍ତେ ବି ସେ କଥା ଅନୁଭବ କରିବେ। ସେ ଯୋଉ ନୂଆ ଗତ ସାଲେପୁର ଗତ ବର୍ଷମାନଙ୍କରେ ଓଡ଼ିଶାରେ ରାସ୍ତା ନିର୍ମାଣ କ୍ଷେତ୍ରରେ ମାତ୍ର ପ୍ରତିଦିନ ହିସାବ କଲେ 6ରୁ 7 କିଲୋମିଟର ରାସ୍ତା ତିଆରି କରୁଥିଲେ 15, 24 ବର୍ଷିଆ ସରକାର ଗତ 15 ବର୍ଷ ଧରିକି। ଆମେ ଏ ଗତ 2 ବର୍ଷ ଧରିକି ଆମେ ଯେଉଁ ରାସ୍ତା ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଗତି ଆସିଛି, ଆମେ ପାଖାପାଖି 14ରୁ 15 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ତାଙ୍କର ପ୍ରଗତିର ଦୁଇଗୁଣା ପ୍ରଗତି ଆମେ ରାସ୍ତା ନିର୍ମାଣ କ୍ଷେତ୍ରରେ ଆରମ୍ଭ କରିଛୁ। ଆମେ ରାସ୍ତା ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ଟେଣ୍ଡର ହିସାବରେ ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରିଛୁ। ତେଣୁକରି ମୋ କହିବା କଥା ହେଲା, କାମର ବ୍ୟାପକ ପ୍ରଗତି ଆମେ ରାସ୍ତାକୁ ଆଣିବା ଆରମ୍ଭ କରିଛୁ ଏବଂ ଆହୁରି ପ୍ରଗତିଶୀଳ କରାଇବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ତାର ପ୍ରକ୍ରିୟା, ତାର ଯୋଜନା, ତାର ଏଇ ଯେଉଁ ପ୍ରକ୍ରିୟାକରଣ, ଏସବୁ କଥା ଆରମ୍ଭ କରିସାରିଛୁ। ତେଣୁକରି ମୋ କହିବା କଥା ହେଲା, ପ୍ରଗତି ଅତ୍ୟନ୍ତ ଦ୍ରୁତ ଗତିରେ ହେବା ଆରମ୍ଭ ହେଇଛି। ଯେଉଁମାନଙ୍କୁ ଦେଖା ନ ଯାଉଛି, ସେମାନେ ମୁଁ ଭାବୁଛି ଟିକେ ଚଷମା ପିନ୍ଧିକି ଏ ପ୍ରଗତିର ଚିତ୍ରକୁ ଥରେ ଦେଖନ୍ତୁ ଏବଂ 5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ। 12 ତାରିଖ ଦିନ, ଆସନ୍ତା 12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ରାସ୍ତା ଲୋକାର୍ପଣ ହେବ ଏବଂ ସେ ରାସ୍ତାକୁ ଆମର ଭୁବନେଶ୍ୱରର କେବଳ ଡିକଞ୍ଜେସନ୍ ନୁହେଁ, ଏଇଟା ଆମର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଭୁବନେଶ୍ୱରର ହେବ ଏବଂ ଦ୍ୱିତୀୟ ହେଉଛି ଆମର ଗୋଟେ ଭୁବନେଶ୍ୱରର ଏପଟୁ ସିଆରପି ଛକକୁ ପଟିଆ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଇଏ ବି ଗୋଟିଏ ଅତ୍ୟନ୍ତ ମେଜର ଲାଇଫ୍ ଲାଇନ୍ ହେବ। ଏ ସେ ଦୃଷ୍ଟିକୋଣରୁ ତାକୁ ଆମେ ସେ ରାସ୍ତାକୁ ଆହୁରି ବ୍ୟାପ୍ତ ପରିବ୍ୟାପ୍ତ କରିବା ପାଇଁ ପଥରଗାଡ଼ିଆ ପାଖରେ ଯେଉଁ କିଛି କିଛି ଅବଷ୍ଟ୍ରକ୍ସନ୍ ଥିଲା, ତାକୁ ବି ଆରମ୍ଭ କରୁଛୁ କ୍ଲିୟର କରିବା ଏବଂ ସେ ସମ୍ପୂର୍ଣ୍ଣ ରାସ୍ତା ବି ଆସନ୍ତା 6-7 ମାସ ଭିତରେ ପଥରଗାଡ଼ିଆ ପଟ ବି ହେଇଯିବ। ତେଣୁକରି ଇଏ ଆଗାମୀ ଦିନରେ ଭୁବନେଶ୍ୱରର ଏକ ମେଜର ଲାଇଫ୍ ଲାଇନ୍ ରାସ୍ତା ଭାବରେ ତାର ପରିଚିତି ଆଣିବ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଯେଉଁ ରାସ୍ତାର ପ୍ରାରମ୍ଭ କରାଯାଉଛି, ଇଏ ଭୁବନେଶ୍ୱରର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ। ଆମେ ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଲୋକାର୍ପଣ କରିବୁ।